ଓଡ଼ିଶାବାସୀ ନିକଟସ୍ଥ ଭାସ୍ପା ଶୋରୁମ୍ରୁ କେସ୍ କାଉଣ୍ଟରରୁ 3 ଲକ୍ଷ ଟଙ୍କା ଚୋରି ଏବଂ କିଛି କାଗଜପତ୍ର ଆସବାବପତ୍ର ଚୋରି ହୋଇଥିବା ଆଜି ଦୋକାନ ମାଲିକ ପାର୍ଥ ପାଡ଼ି କହିଛନ୍ତି। 3 ଦିନ ଭିତରେ ବିଭିନ୍ନ ସ୍ଥାନରେ 2ଟି ଚୋରି କରି ଲୁଟେରେ ଗ୍ୟାଙ୍ଗ ପୋଲିସକୁ ଓପନ୍ ଚ୍ୟାଲେଞ୍ଜ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇନିପ୍ ଟିମ୍ର ତଦନ୍ତ ଆରମ୍ଭ କରିଛି। ଏନେଇ ବିପୁନପୁର ପୋଲିସ ଆଇଏସି ଶାରଦା ଦାସ ଛାନ୍ଭିନ୍ ଆରମ୍ଭ କରି ଲୁଟେରା ଗ୍ୟାଙ୍ଗକୁ ଜଲ୍ଦି ଧରିବାକୁ ପ୍ରକାଶ କରିଛନ୍ତି। କାଲି ରାତି ରେ ପଛପଟୁ ବେସ୍ପା ସରୁ ପଛପଟୁ ସେ ଚୋର କେତେଜଣ ପଶିକିରି ଇଏ ତାଙ୍କର ସଟର ତାଡ଼ିକିରି ତାଙ୍କ କ୍ୟାସ୍ରୁ ଟଙ୍କା ଆଉ 3 ଲକ୍ଷ ପାଖାପି ଟଙ୍କା ଆଉ ତାଙ୍କର ଡିଭିଆର୍ ମେସିନ୍ଟା ନେଇଛନ୍ତି। ଆମେ ସେଇଟା ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଡାକିକିରି ତଦନ୍ତ କରାଯାଉଛି ଆଉ ସନ୍ଦେହ ଜଣାପଡ଼ୁଛି ଯେ ପ୍ରାୟ ଲୋକାଲ ଚୋର ଫିଙ୍ଗର ପ୍ରିଣ୍ଟ ଆଉ ସପୋର୍ଟ ପ୍ରିଣ୍ଟ ବି ଅଛି। ସାର୍, ଏହା ପୂର୍ବରୁ ବହୁତ ସୁନା ଦୋକାନରେ ବି ଚୋରି ହୋଇଛି, ବର୍ତ୍ତମାନ ଏକ ଗାଡ଼ି ଦୋକାନରେ ଚୋରି ହୋଇଛି, ଏହା ଏକ ଗଞ୍ଜାମ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ବୋଲି ଚୋରମାନଙ୍କର ପ୍ରଖ୍ୟାତ କୁହାଯାଉଛି, କ'ଣ କହିବେ? ହଁ, ଆମେ ଏକୁ ଯେତେ ଶୀଘ୍ର ପାରୁ ଡିଟେକ୍ସନ କରିବାକୁ ଚେଷ୍ଟା କରିବୁ ଚ୍ୟାଲେଞ୍ଜ ନେଇକି। ସାର୍, ଆପଣ କରିଛ ଏଇଟା ବିରଞ୍ଚି ବିହାରୀ ଦାସ, ସୋରୁମ୍ର ଆକ୍ଚୁଆଲି କାଲି ରାତିରେ ଚୋରି ହେଇଯାଇଛି ସାର୍। ପଛପଟ ସାଇଡ଼ ଆମର ଯେଉଁ ସଟର ଅଛି ସେ ସଟରର ଚାବି ଭାଙ୍ଗିକିରି ପଶିଯାଇଛନ୍ତି କିଏ କିଏ ଜଣାପଡ଼ୁନି। ସେଇଟା କେତେ ଟଙ୍କା ଚୋରି ହେଇଛି, କ'ଣ ଚୋରି ହେଇଛି? ପ୍ରାୟ 3 ଲକ୍ଷ ହବ। ହଁ, କେତେବେଳେ ଦେଖିଲେ? ମୋତେ ଆମର ସିକ୍ୟୁରିଟି ଫୋନ୍ କଲେ 5ଟା ବେଳକୁ, ଭୋର 5ଟା ବେଳକୁ ଫୋନ୍ କଲେ ଯେ ସାର୍ ଏମିତି ଏମିତି ସଟର ଖୋଲା ହେଇଛି ଆଉ ଆପଣ ଆସନ୍ତୁ। ମୁଁ ଆମର ଯିଏ ଅଛନ୍ତି ଜଣେ ଭାଇନା ଜଣେ ତାଙ୍କୁ କଲ୍ କଲି, ପ୍ଲସ୍ ମୋର ଯିଏ ସର୍ଭିସ୍ ମ୍ୟାନେଜର ଅଛି ତାକୁ ଫୋନ୍ କଲି। ଫୋନ୍ କଲା ପରେ ସୋରୁମ୍ ଆସିକରି ଦେଖିଲି ସେଇଟା ଚାବିକୁ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି, ପ୍ଲସ୍ ଡିଭିଆର୍ ମେସିନ୍ ଆଉ ସବୁ ଡ୍ର ଯେଉଁ 10ଟା ଖଣ୍ଡେ ଡ୍ର ଥିଲା 8-10ଟା ଖଣ୍ଡେ ଡ୍ରକୁ ପୁରା ତାଡ଼ି ଦେଇଛନ୍ତି। ପ୍ରାୟ 3 ଲକ୍ଷ ଟଙ୍କା ହବ ସର୍ଭିସ ସେଲ୍ସର ପେମେଣ୍ଟ ମିଶିକରି। ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ କ'ଣ ଅଛି? ଡକ୍ୟୁମେଣ୍ଟ ସବୁ ଅଛି, କିଛି ବି ନେଇନାହାନ୍ତି। ଏଥିପାଇଁ ଲିଖିତ ଅଭିଯୋଗ କାହା କରୁଛନ୍ତି? ଲିଖିତ ଅଭିଯୋଗ ଥାନାରେ ଦିଆହବ। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ? ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ଆସିବେ, ସାର୍ ବି ଆସିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।